ଖରାରେ ବସି କ'ଣ କରୁଛ? ମାନେ ମୁଁ ଏଠି ଖରାରେ ଝାଉଁଳି ଗଲିଣି ତୁ ମୋତେ ଦେଖାଉଛୁ ଭିଡ଼ିଓ କରୁଛୁ ମୋର ଖରାରେ କ'ଣ କରୁଛୁ ଦେଖିଲୁ ହାତ ବାଜୁଛି ଖରାରେ। ତ ଆମର ତ ଏତିକି ଜାଗା ଯେତିକି ଘର ସେତିକି ଜାଗା ତ ନାହିଁ ଚୁଲି ପାରିବାକୁ। ତ ଇଆଡ଼େ ମୋଦି ବି ତ ଗ୍ୟାସ୍ ପ୍ରୋବ୍ଲେମ୍ ବାହାର କରୁଛନ୍ତି। ତ ଗ୍ୟାସ୍ ମିଳିଲେ ସିନା ଆମେ ଘରେ ରୋଷେଇ କରିପାରିବୁ। ଆଉ ଜାଗା ଥିଲେ ଆମେ କ'ଣ କରିଥାନ୍ତୁ? ଜାଗା ଥିଲେ ଚୁଲି ପାରିକି ରୋଷେଇ କରିଦେଇଥାନ୍ତୁ। ଆଉ ଇଆଡ଼େ ଜାଗା ନଥିବାକୁ ଇଆଡ଼େ ଗ୍ୟାସ୍ ପ୍ରୋବ୍ଲେମ୍। ତାକୁ ତ ପ୍ରୋବ୍ଲେମ୍ ବାହାରୁଛି ଆଉ। ତେଲ ଦର ବଢ଼ିଯାଉଛି, ଗ୍ୟାସ୍ ମିଳୁନି, ପେଟ୍ରୋଲ ଏବେ ମିଳୁନି। ଲାଷ୍ଟକୁ କ'ଣ କରିବୁ? ଛାତ ଉପରେ ଆସିକି ରୋଷେଇ କରୁଛୁ ଆଉ। ଝାଳ ନାଳ ହେଇ କ'ଣ ରୋଷେଇ ନ କଲେ ତ ଖାଇବୁନି, ଗ୍ୟାସ୍ ତ ନାହିଁ। 45 ଦିନ ଲାଗୁଛି ବୁକିଂ କରିବାକୁ ଗ୍ୟାସ୍। ମଣିଷ ସିଝିଗଲାଣି ଖରାରେ। କୋଉଠି ଜାଗା ଆଣିବ ତ ସାଙ୍ଗମାନେ? ଆମ ଘରେ କାହାର ଅସୁବିଧା ହେଉଛି କହିଲେ ଦେଖିଆ? ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି, ଜାଗା ବି ନାହିଁ ଚୁଲି ପାରିବାକୁ। ମୋତେ ନିଶ୍ଚିନ୍ତ କହିବେ ଯେମିତି ଆମର ଅସୁବିଧା ହେଇଛି। ଛାତ ଉପରେ ଆମେ ରୋଷେଇ କରୁଛୁ, ସବୁ ଚୁଲି ରଖିବୁ। ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ କାହାର ପ୍ରୋବ୍ଲେମ୍ ହେଉଛି। ରହୁଛି, ଜୟ ଜଗନ୍ନାଥ।